ଚଳ ନିବାସାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ। ଓଂ ବାଗ୍ବାଦିନୀ ଶାରଦାୟ ନମଃ। ଓଂ ଭଦ୍ରକାଳିକାୟ ନମଃ। ଓଂ ନମୋ ସତ୍ୟନାରାୟଣାୟ। ଓଂ ନମୋ ସତ୍ୟନାରାୟଣାୟ। ଓଂ ନମୋ ସତ୍ୟନାରାୟଣାୟ। ଓଂ ଗୁରୁଦେବାୟ ନମଃ। ଗୁରୁଦେବାୟ ନମଃ। ଗୁରୁଦେବାୟ ଯେଉଁକୁ ଆମକୁ କଳାକାରମାନେ କାଛଟି ନେଇ ଆସିଥିଲେ, ସେଠି ଯେଉଁ ଶିବ ମହାଦେବ ମଙ୍ଗଳମୟ ଶିବ ଅଛନ୍ତି ତାଙ୍କୁ ପ୍ରଣାମ ଜଣାଉଛି। ଏହି ଗ୍ରାମର ଯେଉଁ ଗ୍ରାମ୍ୟ ଦେବୀ ଅଛନ୍ତି, ସେହି ଗ୍ରାମ୍ୟ ଦେବୀଙ୍କୁ ମା ଶାରଦାଙ୍କ ରୂପରେ ମୋର ଭକ୍ତି ପୁତ୍ର ସମସ୍ତେ ନିବେଦନ କରୁଛି। ଏବଂ ଯଦି ମୋ ଜଣା ଅଜଣାରେ ଇଏ ଗ୍ରାମ ଇଏ ଅଞ୍ଚଳ ଆମର ଏଇ ଯେଉଁ ଅଭିଭକ୍ତ ବାଲେଶ୍ୱର ଜିଲ୍ଲା ଯଥା ଏଇ ଯେଉଁ ଭଦ୍ରକ ଜିଲ୍ଲା ଭଦ୍ରକ ସମେତ ଯେଉଁଠି ଯେଉଁ ମନ୍ଦିରରେ ଯେଉଁ ରୂପରେ ଯେଉଁ ନାମରେ ଇଷ୍ଟ ଦେବତା ଇଷ୍ଟ ଦେବୀମାନେ ପୂଜା ପାଉଛନ୍ତି, ସେମାନଙ୍କୁ ମୁଁ ସେଇ ଗୋଟିଏ ରୂପରେ ଗୋଟିଏ ନାମରେ ପ୍ରଣାମ ଜଣାଉଛି। ସେ ହେଉଛନ୍ତି ସତ୍ୟନାରାୟଣ। ଏ ଗ୍ରାମର ପ୍ରତି ମୁଁ ନିଜେ ଗୋଟେ ଗୀତ ଲେଖିଲି, ଏ ଗୀତରେ ମୋର ମନେ ପଡ଼ୁନି ଏଇ କଥା ଯେ ରାଜ୍ୟସ୍ତରୀୟ ପାଲା ଗାୟକମାନଙ୍କ ଯେଉଁ ପତ୍ରିକା ବାହାରେ ସେ ଗୀତଟି ତା ଭିତରେ ପ୍ରକାଶ ପାଇଲା। ମୁଁ କ'ଣ ଲେଖିବି, କ'ଣ ଗୋଟେ ଗୀତ ଆକାରରେ ଲେଖିଥିଲି, ପାଲା ପାଲା କ'ଣ ତା ଦ୍ୱାରା ମୁଁ ଲେଖିଛି। ଏବଂ ସେ ଶେଷ ପଦ୍ଧତି ବଳିଆକୁ ନିଜେ ଚାମର ରୂପରେ ସମର୍ପିତ। ମୁଁ ହେଉଛି ନିଜେ ଗୋଟିଏ ଚାମର। ମୋର ଜନ୍ମ ମାନବ ସେବା, ପ୍ରଭୁଙ୍କ ସେବା। ଆମ ଅଭିତାନନ୍ଦ କହିଲେ ତୁମ୍ଭ ସେବା କାହୁ ଜାଣିବି ତୁମ୍ଭ ଭଗବତଙ୍କ ସେବା। ଆମେ କ'ଣ ସେବା ଭଗବାନଙ୍କର କରିବା, ଯେଉଁ ଭଗବାନ ଆମ ପାଇଁ ବିଶ୍ୱଠାରୁ ଅମୃତ ପର୍ଯ୍ୟନ୍ତ ସୃଷ୍ଟି କରିଛନ୍ତି, ଆମେ କି ତାଙ୍କର ସେବା କରିବା? ଏସବୁ କିଛି ନୁହେଁ। ଆଉ କେବଳ ଆମର ଆମେ କେବଳ ତାଙ୍କ ସୁସ୍ଥ ଯେଉଁ ପୁତ୍ର କନ୍ୟା ବା ଜୀବ ବା ବୃକ୍ଷ କରୁ ତୃଣ ଲତା ସେଇମାନଙ୍କ ପାଇଁ ଯଦି ଆମେ କିଛି କାମ କରିପାରିବା ସେତିକି ଆମର ବହୁତ ଯଥେଷ୍ଟ। ତେଣୁ ନିଜକୁ ମୁଁ ଚାମର ବୋଲି ନିଜକୁ ଗୀତର ଶେଷରେ ଦେଖିଛି। ଯେଉଁମାନେ ପତ୍ରିକାଟି ପଢ଼ିବେ ଦେଖିବେ ବାର୍ତ୍ତା ତେବେ ସଜ୍ଜନ ପାଲା ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଆକର୍ଷଣ। ଆପଣମାନେ ଜାଣିଛନ୍ତି ଶିଶୁମାନଙ୍କ ଆଶ୍ରମ ଦ୍ୱାରା ନାଟ୍ୟ ଦଳ ଦୁଇ ଦୁଇଟି ନାଟ୍ୟ ଦଳ ସୃଷ୍ଟି ହେଇଥିଲା। ସେଥିରୁ ଗୋଟିଏ ଦଳ ବି ଏଠି ନାଚିଛି, ସେ ଦଳ ବି ଭାଙ୍ଗିଗଲା। ଆଉ ଗୋଟିଏ ଦଳ ଯଦିଓ ଆମ ଦାୟିତ୍ୱରେ ଆଉ ଆମ ନାଁ ସେଥିରେ କିଛି ନାହିଁ, ତଥାପି ଆମ ମ୍ୟାନେଜମେଣ୍ଟରେ ଟିକେ ସାହାଯ୍ୟ କରୁଛି। ସଚିରାନନ୍ଦ ଗଣନା ସେ ଟିକେ ଆଇସି ରଙ୍ଗ କହିପାରିବେ। ତେବେ ମୋର ବାପାଙ୍କ ପାଇଁ ବାପା ଥିଲେ କଳାକାର, ତେଣୁ ମୁଁ ଗୋଟେ ତାଙ୍କ ଆଦେଶ ଥିଲା, ମୁଁ ସେଥିପାଇଁ ଗୋଟେ ନାଟ୍ୟ ଦଳ ସୃଷ୍ଟି କରିଥିଲି ଏ କଥା। କିନ୍ତୁ ମୁଁ ନାଟ୍ୟ ପ୍ରେମୀ ନୁହେଁ, ସେ ନାଟ୍ୟ ଜଗତରୁ ମୁଁ କିଛି ବାର୍ତ୍ତା, ଯଦିଓ ତା ଭିତରେ ବାର୍ତ୍ତା ଅଛି, ମୋତେ ନାଟ ଦେଖିବାର ସୁଯୋଗ ମୁଁ ପାଏ। ମୋ ପିଲାଦିନେ ମୁଁ ବହୁତ ନାଟ ଦେଉଛି, କିନ୍ତୁ ମୋ ପିଲାଦିନୁ ଏଯାବତ୍ ମୁଁ ଯାହାକୁ ମନ ଭରି ଦେଖୁଛି
ରେଡିଓଟା ବାଜିଲା, ତାଦ୍ୱାରା ଆମର ଏଇ ସ୍ୱତନ୍ତ୍ର ଅଧିକୃତ ପାଣିଗ୍ରାହୀ ହେଲା ନବଦୀପ ବଙ୍ଗଳା ନବଦୀପ ଏତେ ଖୁସି ହେଇଗଲା। ସେମିତି ଯେଉଁମାନେ ବଙ୍ଗାଳୀ ଲୋକମାନେ ଥିଲେ ମୁଁ ତାଙ୍କୁ କହିଲି ଇଏ ହୋଇଛନ୍ତି ଆମ ଓଡ଼ିଶାର ଜଣେ କଲାକାର। ତେଣୁ ଏଇଭଳି ଅନେକ ଗାୟକ ଆଜି ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନଙ୍କର କୀର୍ତ୍ତି ଆଜି ବି ମୋ ଆଖିରେ ଏମିତି ଜଳ ଜଳ ହେଇ ଦେଖାଯାଉଛି। ସ୍ୱତନ୍ତ୍ର ସ୍ଥାନ ସେ ଅଧିକାର କରିଛି। ଏଇଭଳି ଆମର ରାଜ୍ୟ ପରିଷଦର ଯିଏ ପ୍ରତିଷ୍ଠାତା ଶ୍ରୀଯୁକ୍ତ ମାର୍କେନ୍ଦ୍ର ବାହିନୀପତିଙ୍କ ଭଳି ତାଙ୍କର ପ୍ରତିଷ୍ଠା ମଧ୍ୟ ସ୍ୱତନ୍ତ୍ର ସେହି ସମସାମୟିକ ଗାୟକ ମନ୍ତ୍ରୀ ତାଙ୍କୁ ମୁଁ ଦେଖିଲେ ତାଙ୍କ ନାଁ ଶୁଣିଛି। ସେ ମଧ୍ୟ ପରିଷଦର ଜଣେ ଅନ୍ୟତମ ସହଯୋଗୀ ଥିଲେ। ନିରଞ୍ଜନ ଗାୟକ ଶିରୋମଣି ଗାୟକ ଶିରୋମଣି ନିରଞ୍ଜନ କରିଥିଲେ ତାଙ୍କ ନାଁ ଯଦି ଆମେ ଶୁଣିଛୁ ନିରଞ୍ଜନଙ୍କ ପାଲା ମୁଁ ଦେଖିଛି ତାଙ୍କୁ ଜଣଙ୍କ ଦେଖିଥିବି କରୁଛନ୍ତି ମୁଁ ଆଉ ମୋର ମନେ ନାହିଁ। ଏଇଟା ସତ୍ୟର ପାଲାର ସ୍ୱର ସତ୍ୟ ଏଇଠି ବସିଛନ୍ତି ଆମ ଶ୍ରୀଯୁକ୍ତ ଚୈତନ୍ୟଚରଣ ବିଶ୍ୱାସ ସେ ପାଲା ଛାଡ଼ିଥିଲେ ମୁଁ କହିଲି ଯେ ପାଲା ମୋତେ ଶୁଣା ତାଙ୍କର ଯେଉଁ ପାଲା କ'ଣ ସେ ଭଲ ଗାଇଲେ ମଦ ଗାଇଲେ ସବୁ ସେଗୁଡ଼ାକ ମୁଁ ଦେଖେନି। ଯେଉଁ ପାଲା ପ୍ରେମ ତାଙ୍କୁ ସେ ପେନ୍ସିଲ ହେବା ପାଇଁ ତାଙ୍କୁ ପ୍ରାୟ ଘଣ୍ଟାଏ ଘଣ୍ଟେ ଲାଗେ ସେଠି ସୁପୁର ମାରେ ସେଠି କଳା ମାରେ କ'ଣ ଗାୟକ ଏପଟକୁ ଆସୁନାହାନ୍ତି ଖଦ ହେଉଛି। ତେଣୁ ଯାହା ହଉ ଯେତେବେଳେ ସେ ପାଲା ପରିବେଷଣ କଲେ ଆଜିକାଲି ତ ବହୁ ଆଧୁନିକ ସ୍ୱର ମଧ୍ୟ ଗାୟକମାନେ ପକାଉଛନ୍ତି ପକାଉଛି ସେ ଦରକାର କିନ୍ତୁ ପାଲାର ସ୍ୱର କେଉଁ ମହାପୁରୁଷ ସୃଷ୍ଟି କରିଥିଲେ ତାର ମଧ୍ୟ ଇତିହାସରେ ତା ନାଁ ନାହିଁ କି କେଉଁଠି ଥିବ କ'ଣ କରିଥିବ ପାଲାକାରମାନେ ଜାଣିଥିବେ କିନ୍ତୁ ସେ ସ୍ୱର ଆମ ନିଦ୍ରା ଭଙ୍ଗ କରି କି ସୁନ୍ଦର ସ୍ୱର ଓଡ଼ିଶାର ଘୋଡ଼ା ନାଚ ପରିବର୍ତ୍ତମାନଙ୍କର ଯେଉଁ ଘୋଡ଼ା ନାଚ ସେମାନେ ଚୈତାଳୀ ସ୍ୱରରେ ତାଙ୍କର ପାଲା ପରିବେଷଣ କରନ୍ତି କିନ୍ତୁ ଏବେ ଦେଖାଯାଉଛି ପଇଁଚାଳିଶ ସ୍ୱର ତାଙ୍କ ପଇଁଚାଳିଶ ତାଙ୍କ ସ୍ୱର ଅଛି ସିଏ ସ୍ୱର ଯେତିକି ପକାଉ ନାହାନ୍ତି ପାଲା ସ୍ୱର ପକାଇ ସେ ଲୋକମାନଙ୍କ ମନୋରଞ୍ଜନ କରନ୍ତି। ଆମେ ଅନେକ ଦିନ ପରେ ଦାସକାଠିଆ ବାଲାଙ୍କୁ ଡାକିଲୁ ଦୁଇ ଜଣ ରାସକାଠି ବାଲା ରାସକାଠି କଲେ ଆମେ ଦେଖିଲୁ ପାଲାକାରଙ୍କର ଯେଉଁ ବହି ଯେଉଁ ପ୍ରଭାତ ତୀର୍ଥ କି ଅନ୍ୟାନ୍ୟ ସେଇ ବହି ଗୁଡ଼ିକ କଲେ ଏବଂ ତାଙ୍କର ଯେଉଁ ସ୍ୱତନ୍ତ୍ର ସ୍ୱର ସଂଯୋଜନା ରହିଛି ସେ ସ୍ୱର ସହିତ ସେ ପାଲାକାରମାନଙ୍କର ସ୍ୱର ମାନେ ତେଣୁ ମୁଁ ତାକୁ ପଚାରିଲି କହିଲି ମହାଶୟ ଯେ ଆପଣମାନେ ତ ଦାସକାରି କରୁଛନ୍ତି ପାଲା ସରକାରୀ କରୁଛନ୍ତି ତାକୁ କିଛି କହିଲେ ତେଣୁ ସତ୍ୟ ପାଲାର ସ୍ୱର ସ୍ୱତନ୍ତ୍ର ପାଲା କେବଳ ଓଡ଼ିଶାର ବିଦ୍ୟୁତ କଳା ନୁହେଁ ସମଗ୍ର ଭାରତ ବର୍ଷର ଇଏ ହେଉଛି ଗୋଟିଏ ବିଦ୍ୟୁତ। ଆମେ ଏଠି କହୁଛୁ ସତ୍ୟନାରାୟଣ ପାଲା। ଆପଣ ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଭାରତରେ ଦେଖିବେ ସତ୍ୟନାରାୟଣ କଥା, ବିହାରରେ ସତ୍ୟନାରାୟଣ ପୂଜା, ସେ ବିହାରରେ ବିହାରୀ ମାନେ ତେଲୁଗୁ ମାନେ ତାମିଲ ମାନେ ସେମାନେ ଖାଲି ଆମେ ତ ଏକୋଇଶିଆରେ ପାଲା କରିବାକୁ ଭୁଲିଗଲୁ, ପୁଅ ଝିଅଙ୍କ ଜନ୍ମଦିନରେ ପାଲା କରିବାକୁ ଭୁଲିଗଲୁ, କିନ୍ତୁ ସେମାନେ ଶୁଦ୍ଧ ଶ୍ରାଦ୍ଧ ବିବାହ ବ୍ରତ ଯଦି ତାଙ୍କର ସତ୍ୟନାରାୟଣ କଥା ନ ହବ ତାହେଲେ ସେଇଟା ଅଶୁଦ୍ଧ। ସତ୍ୟନାରାୟଣ ମନ୍ଦିର ଆଜି ଆପଣ ଦେଖିବେ ଓଡ଼ିଶାରେ ତାରିଣୀ ମନ୍ଦିର ଶିରିଡ଼ି ସାଇଙ୍କ ମନ୍ଦିର ହନୁମାନ ତ ଗାଁ ଗାଁରେ ହେଲେଣି, ଗାଁ ଠାକୁରାଣୀକି ଲୋକ ବି ଭୁଲିଗଲେଣି, ଆଜି ଅନେକ ପ୍ରକାର ମନ୍ଦିର ଗଠନ ହେଉଛି କିନ୍ତୁ ସତ୍ୟନାରାୟଣ ମନ୍ଦିର ଗୋଟେ ପୁରୀ ବ୍ୟତୀତ
ଅନ୍ୟ କୌଣସି ଜାଗାରେ ଆମେ ଦେଖିବାକୁ ପାଉ। କିନ୍ତୁ ଦକ୍ଷିଣ ଭାରତରେ ଆମେ ଦେଖିଛୁ ସତ୍ୟନାରାୟଣ ମନ୍ଦିର, ତାଙ୍କର କଥିତ କଥା ଅଛି ଦକ୍ଷିଣ ଭାରତର ସମସ୍ତ ତୀର୍ଥକୁ ପର୍ଯ୍ୟଟନ କରି ସାରିଲା ପରେ ଯିଏ ସତ୍ୟନାରାୟଣ ମନ୍ଦିର ଦର୍ଶନ କରିବ ତାର ସମସ୍ତ ତୀର୍ଥ କରିବା ବିଫଳ। ସେଇ କଥା ମୁଁ ଭାବେ ଯେ ଆମ ଓଡ଼ିଶାରେ ତିନୋଟି ଜିନିଷ ଚାରୋଟି ଜିନିଷ ପ୍ରସିଦ୍ଧି ଲାଭ କରିଛି। ଗୋଟିଏ ହେଉଛି ଏକରେ ତୁଳସୀ ଗଛ, ତୁଳସୀର ପୂଜା ଓଡ଼ିଶାର ଘରେ ଘରେ, କେତେକ ଧର୍ମାବଲମ୍ବୀମାନେ ତା ବିରୁଦ୍ଧରେ ବିଶ୍ୱ ଉତ୍ପାର କରି ତୁଳସୀ ଗଛକୁ ଉପାଡ଼ି ଦେଇଛନ୍ତି। କିନ୍ତୁ ତୁଳସୀ ପୂଜା ଓଡ଼ିଆ ଘରଣୀ ସଞ୍ଜ ଦୀପ ଜାଳେ, ଯେଉଁ ପୋଥି ତଳେ ଆଜି ଏବେ ବି ଗାଁରୁ ଭାଗବତ ଟୁଙ୍ଗି ପଡ଼ି ଯାଇ ନାହିଁ ଭାଜି। ଆପଣ ଦେଖିବେ ତୁଳସୀର ପୂଜା ଓଡ଼ିଆର ନିଜସ୍ୱ, ଆଉ ଭାଗବତ ବ୍ୟାସ ଲେଖନ୍ତି, ବଙ୍ଗୀୟ ଭାଗବତ ଅଛି, ଶଙ୍କରଦେବଙ୍କ ଭାଗବତ କଥା ଅଛି, କିନ୍ତୁ ଓଡ଼ିଶାର ଏମିତି କୋଉ ଗାଁ ନଥିଲା ଯେଉଁଠି ଭାଗବତ ଟୁଙ୍ଗି ବା ଭାଗବତ ପାଠ ହେଉନଥିଲା। ଯେତେବେଳେ ଆପଣ ଦେଖିବେ ପରାଧୀନ ଭାରତ ବର୍ଷରେ ମୋଗଲମାନଙ୍କର ବା ଇଂରେଜମାନଙ୍କର ଯେତେବେଳେ ଆମମାନଙ୍କ ପ୍ରତି ଗୋଟିଏ ବିଷ ଦୃଷ୍ଟି ଥିଲା, ଲୋକେ କାତରରେ ଭୁଲ କଲେ ଫାଶି ପାଇବା ସୁନିଶ୍ଚିତ, ଏଇଥିପାଇଁ ଭାଗବତ ଟୁଙ୍ଗିରେ ସନ୍ଧ୍ୟାବେଳେ ବସି ଭାଗବତ ପାଠ କରୁଛନ୍ତି। ତେଣୁ ଓଡ଼ିଶାର ନିଦର୍ଶନ ହେଉଛି ଭାଗବତ ଟୁଙ୍ଗି। ଏମିତି ଗୋଟେ ଓଡ଼ିଆ ନାହିଁ ଯେ ଭାଗବତ ବିଷୟରେ ପତେ ଅଧେ ଜାଣିବେ, କିଛି ନହେଲେ ବି ସମୟ ସିଂହ ଚରଣ ଅନାରି ପରମ କାରଣ ଇଏ ପଦଟାକୁ ସେ ନିଶ୍ଚୟ ମନେ ରଖିଛି। ତାପରେ ତ ଅନ୍ୟମାନଙ୍କ ଆହୁରି କଥା ପାଲାକାର ମାନେ ତ ବହୁ ଜାଣିଛନ୍ତି, ସେ କଥା ଅଲଗା କଥା, କିନ୍ତୁ ତୁଳସୀ ଗଛ ଭାଗବତ ଟୁଙ୍ଗି ଆଉ ଗୋଟେ ହେଉଛି ମାନବସ୍ଥା ଗୁରୁବା ପଞ୍ଚସଖା ଯୁଗର ବଳରାମ ଦାସଙ୍କ ଦ୍ୱାରା ସେ ଲକ୍ଷ୍ମୀ ପୂଜାର ଯେଉଁ ମାନେ ପଦ୍ଧତି ଆଜି ବି ମାନେ ଯେଉଁମାନେ ଗାଁ ଗଦା ଛାଡ଼ିକିରି କଲେଣି ସେ ଚାହୁଁଛନ୍ତି କେମିତି ଗାଁ ଗଦା ଛାଡ଼ିକିରି ପଳେଇବେ, କଟକ ହଉଛୁ ସେଥିରେ ଘର କରିବେ, କିନ୍ତୁ ଏ ଆଖୁଆ ପଦା ଇଏ ବୈତରଣୀ ନଦୀର ପବନ ତାକୁ ମିଳିବ, ସେ ଏସି ଘରେ ରହିପାରନ୍ତି। ଏଠି ଯେଉଁ ପ୍ରାକୃତିକ ଏସି ଅଛି ଅମୀୟ ବାବୁ କହୁଥିଲେ, ଏଠି ଯେଉଁ କୃଷି ବନ ଜଙ୍ଗଲ ଉଦ୍ୟାନ ଆପଣମାନେ ଜାଣିଛନ୍ତି ଯେ ଆମ କବିମାନେ ଦେଖିଛନ୍ତି, ମୁଁ ସେ କବିମାନଙ୍କ ନାଁ ସବୁ କହିପାରିବିନି କାରଣ ମୁଁ ପାଲାକାର ନୁହଁ, ପାଲାକାର ମାନେ ଯାହାକୁ କହିଲି କହିଲେ ନଦୀ ବନ ଗିରି ଭୀମ କାନ୍ତ ଶ୍ରୀ ତୁମ୍ଭରି କଟାକ୍ଷ ଘରେ ଗାଏ ତବ ଗୀତି ଏ ବିଶ୍ୱ ଭାରତୀ ଜୟ ଜଗଦୀଶ ହରେ। ଇଏ ଯେଉଁ ସୁନ୍ଦର ଜଣେ ଗାୟକ ଜଣେ ଗାୟକ କାଳେ କୋଉ କୋଉ କହି ପକେଇଥିଲେ ତାଙ୍କ ନାଁଟା କହିବା ଭୁଲ ହେଇଯିବ, ତାଙ୍କ ଶିଷ୍ୟମାନେ ସେ ଚାରଣ ରାମଦାସ ବାବା ବଳିଆ ଏସି ଫାଇଭ ଷ୍ଟାର ହୋଟେଲରେ ରହୁଛନ୍ତି। ମୁଁ ତାଙ୍କ ପାଖକୁ ଚିଠି ଦେଇଥିଲି, ମହାଶୟ ପାଲାକାରଙ୍କ ପାଇଁ ମୁଁ କେତେ ଗୁଡ଼ିଏ କାମ କଲେଣି, ମୋର ଅନୁରୋଧ ମୁଁ ଫାଇଭ ଷ୍ଟାର ହୋଟେଲରେ ଥିବି କିନ୍ତୁ ମୁଁ ଜାଣିନଥିବି ଫାଇଭ ଷ୍ଟାର ହୋଟେଲ ଓ ଭକ୍ତମାନେ ମୋତେ ଯେଉଁଠି ରଖିଲେ ମୋର ଶୋଇବା କଥା ମୁଁ ଶୋଇଲି ଆଉ କ'ଣ।
ଆପଣ ହୋଟେଲରେ କ'ଣ ଚିକେନ ମଟନ ଖାଇବେ ନା କ'ଣ? ତେଣୁ ମୋର ଅନୁରୋଧ, ଆପଣ କଳାକାର ମାନଙ୍କ ଠାରୁ ଟଙ୍କା ଆଦାୟ କରି ମୋତେ ଟିକେ ଫାଇଭ ଷ୍ଟାର ହୋଟେଲରେ ରଖନ୍ତୁ। ଆଉ ଚିତ୍ର ଉତ୍ତର କିଛି ଦେଲେ ନେଇ ଆଉ ଜଣେ ଗାଁ ଅଛନ୍ତି, ତାଙ୍କୁ ବି ଓଡ଼ିଶା ଜାଣେ ସେ କୋଉ କୋଉ କହି ପକାଇଥିଲେ ନବରଙ୍ଗପୁର ଜିଲ୍ଲାରେ। ମୁଁ କଳାକାର ମାନଙ୍କ ଉପରେ ବିଷ ଉଦ୍ଗାର କରୁନି। ଆମେ ସଂଯମିତ ନହେଲେ କଳାକାର ମାନଙ୍କ ଠାରୁ ଯାହା ଆଶା କରାଯାଏ ତାହା ହିଁ ଆଶା କରିବା ଉଚିତ। ସେ କୋଉ କୋଉ କହି ପକାଇଲେ ଆଚ୍ଛା ଆମ ଠାରୁ କ'ଣ ସେ ଚାରଣ ଚାରଣ ରାମନାଥ ସହିତ ମତେ ବିଜେପି ଦିଏ କେବଳ ପୁଅ ଭଳିଆ ବେଶୀ ତେଣୁ ସଜ୍ଜନ ଇଏ ସବୁ କଥା ଠିକ ନୁହେଁ। ଏଭଳି କହି ତାପରେ ମୁଁ ଫୋନ କଲି, ଆଜ୍ଞା ମୁଁ ଏକଥା କହିବି ଏଗୁଡ଼ା କିଏ ବିଷ କହି ମୁଁ ଛାଡ଼ ସତ୍ସାତ ନାହିଁ। ତେଣୁ ସଜ୍ଜନ ଗୋଟିଏ ପାଲାକାର ପାଞ୍ଚଟି ପାଳିଆକୁ ଧରିକି ଯେ ଦିଆଏ, ମୁଁ ଏତିକି କହିବାକୁ ଚାହେଁ। ଆଜି ତ ପାଲା ହଉଛି ପାଟି ହଉଛି, ଯେତେବେଳେ ପ୍ରଥମେ କହିଲେ ଆମ ଘରେ ପାଟି ହଉଛି ମୁଁ ପ୍ରଥମେ କିଛି ବୁଝିପାରିଲି ପାଟି କ'ଣ। ତାପରେ ଗୋଟେ ଇଂରାଜୀ ଶବ୍ଦକୁ ବନେଇବେ ମୁଁ ହଉ ପାଟି ଏଇ ଖାଇବା ପିଇବା ପାଟି ଆଉ ନଫେ। କିନ୍ତୁ ଆପଣ ଦେଖିବେ ଆମେ ମନେ ରଖିଛୁ, ଆମେ ମନେ ରଖିଛୁ ରଖିଥିବୁ ଆମ ଦାୟକ ମାନଙ୍କୁ କହିଯାଇଥିବୁ ଯେଉଁ ଘରେ ପ୍ରତ୍ୟେକ ବର୍ଷ ଗୋଟିଏ ପାଲା ହୁଏ ପୋତି ପାଲା ଗଣେଶାୟ ନମଃ ନମୋ ନାରାୟଣାୟ ନମୋ ଶିବାୟ ଓଂ ଅମ୍ବିକାୟ ନମଃ ଓଂ ଭାସ୍କରାୟ ନମଃ। ଇଏ ପାଞ୍ଚଟି ଦେବତାଙ୍କୁ ଯିଏ ପ୍ରକୃତରେ ମନ୍ତ୍ରପୁତ ବ୍ରାହ୍ମଣ ଦ୍ୱାରା ଆବାହନ କରି ମଝିରେ ଓଂ ନମୋ ସତ୍ୟ ନାରାୟଣ ଓଡ଼ିଶାର ଜଣେ ମହାପୁରୁଷ ଠାକୁର ଅଭିରାମ ପରମହଂସ ସିଏ ସତ୍ୟ ନାରାୟଣ ସ୍ୱାମୀଙ୍କର ଜୟ ଇଏ କଥା ତାଙ୍କ ଭକ୍ତମାନେ ଆଜି ପର୍ଯ୍ୟନ୍ତ ହିଁ ସେ କହୁଛନ୍ତି। ସିଏ ଦେଖିଛନ୍ତି ମନ ମୋହନ ମୂରତି ଜୟ ସତ୍ୟ ନାରାୟଣ ପାଠ ପଢ଼ିଥିଲେ ମନ ଜନୟନ ସନ୍ଧ୍ୟା ଆରତିରେ କି ଶୋଭନ। ତେଣୁ ସଜ୍ଜନ ସତ୍ୟ ନାରାୟଣ ପାଲା ଯେଉଁମାନେ ଭୁଲି ଯାଉଛ ଏ ଶ୍ରୀନାଥ ମେଳା କରୁଛ ଗଞ୍ଜେଇ ଟାଣିବା ପାଇଁ ତାକୁ ସବୁ ଛାଡ଼, ଶନି ମେଳା କରୁଛ ଏ ଯେଉଁ ଲୁହା ଦଡ଼ା ତେଲ ଦୀପ ଆଉ ଲୁହା କଟା ପକେଇକିରି ମେଳା କରୁଛ ସେଥିରେ ଶାରଳାଙ୍କର ଗୀତ ଗାଉଛ ସେ ମେଳା କରିବନି। ଶନି ପାଲାକାର ମାନଙ୍କୁ କହିଦେଉଛି ସେମାନେ ବି ଏ ବାର୍ତ୍ତା ଦିଅନ୍ତୁ, ଶନି ଦଶା ଯଦି ପଡ଼ିବ ବିଦ୍ୱାନ ମାନଙ୍କର ଭୋଜନ କରିବ। ଶନି ହଉଛନ୍ତି ବିଦ୍ୱାନ, ଶନି ହଉଛନ୍ତି ସ୍ୱାଭିମାନୀ, ଡାକି ପାଇଲେ ତାଙ୍କ ନାଁ ଯିଏ ସ୍ମରଣ କରେ ସେ ସନ୍ତୁଷ୍ଟ ହୁଅନ୍ତି। ଶନି ହଉଛନ୍ତି ଗୁରୁପ୍ରେମୀ, ତାଙ୍କର ଗୁରୁ ହଉଛନ୍ତି ବୃହସ୍ପତି, ସେ ଗୁରୁଙ୍କୁ ଯିଏ ଗୁରୁବାଦୀ ଯଦି ସନ୍ଥ ବା ଗୁରୁ ବା ଶାସ୍ତ୍ର ତୀର୍ଥକୁ ସମ୍ମାନ ଦିଏ ସେ ଶନିଶ୍ଚର ମହାଗ୍ରହ ଶାନ୍ତି ହୁଅନ୍ତି। ଏବଂ ଶନି ହଉଛନ୍ତି ମାନେ ପିତୃଭକ୍ତ ସୂର୍ଯ୍ୟଙ୍କର ପୁତ୍ର, ଯିଏ ସକାଳୁ ସନ୍ଧ୍ୟାରେ ସକାଳେ ବା ସନ୍ଧ୍ୟାରେ ସୂର୍ଯ୍ୟଙ୍କୁ ନମସ୍କାର କରେ ଶନି ଖୁସି ହୁଅନ୍ତି। ତେଣୁ ସଜ୍ଜନ ସେ ତ୍ରିନାଥ ମେଳା କର ପୂଜାନନ ମେଳା କର ଏ କଥା କିଛି ନାହିଁ, କିନ୍ତୁ ଶିରିଡ଼ି ଭୋଗ ସେ ଏକ ସ୍ୱତନ୍ତ୍ର ଠାକୁର ଅଭିରାମ ପରମହଂସ ମଧ୍ୟ ସେ ଶିରିଡ଼ି ଉପରେ ଲେଖିଗଲେ। ତେଣୁ ସଜ୍ଜନ ଏସବୁ କଥା ମୁଁ କହିବାକୁ ଚାହେଁ, କେଉଁ କେଉଁ ଉପାୟରେ ପଳେଇବି ମୁଁ କହିବାକୁ ଚାହୁଁନି, ମୁଁ ଏତିକି ଖାଲି କହୁଛି ଘରେ ଘରେ ଯଦି ପାଲା କିଏ ହଉଥିବ
ଆମ ପିଲାଦିନେ ଆମ କଦଳୀ ବଗିଚାରେ କଦଳୀ କାନ୍ଦି କିଏ ପଡ଼ିଲେ ଆମ ଆଈ ମା ଆମ ବୋଉ ଏମାନଙ୍କର ମନେ ପଡ଼େ ଯେ ଆର ଷୋଳ ଏଗାରଟା ପାଲା ହେଇଛି ବାର ପାଲା ହେଇନି କଦଳୀ କାନ୍ଦି ପଡ଼ିଲାରେ ଆମେ ପାଲାଟା କରିଦେବା। କିନ୍ତୁ ଆଜି କଦଳୀ ଖାଉଛି କିଏ? ଚାଉମିନି ନ ଖାଇ କଦଳୀ ଖାଇବ କିଏ? ଗୁପୁଚୁପୁ ନ ଖାଇ ଆଉ ଇଏ କଦଳୀ କିଏ ଖାଇବ? ତେଣୁ ସଜ୍ଜନ ତାର ଡାଇବେଟିସ୍ ହେଇଛି, ସେ କଦଳୀ ନ ଖାଇପାରେ। କିନ୍ତୁ କଦଳୀ ଏକ ସ୍ୱତନ୍ତ୍ର ସ୍ଥାନ, ଯେଉଁମାନେ ଆଇରନ୍ ଯେଉଁମାନଙ୍କର ଦେହରୁ କମିଯାଉଥିବ ସେ କଦଳୀ ଟିକେ ଖାଇବେ, ସେ ଆଇରନ୍ ପ୍ରଚୁର ଭାବରେ ପାଇବେ। ତେଣୁ ଏସବୁ କଥା, ସବୁ କଥାର ଗୋଟେ ବିଜ୍ଞାନ ଭିତ୍ତିକ କଥା ବି ଦରକାର। ତେଣୁ ହେ ବାବୁମାନେ, ପାଲା ପ୍ରେମୀମାନେ, ଆପଣମାନଙ୍କୁ ଯଦି ବଳିଆକୁ ଭଲ ପାଇଲ, ଯଦି ବଳିଆକୁ ଏଠି ଡାକିଲ, ମୁଁ ଜଣେ ଚାମରର ପ୍ରତିନିଧି ଭାବରେ କହିବାକୁ ଚାହୁଁଛି, ଘରେ ଘରେ ପାଲା ହେ ଏବଂ ମଝିରେ ମଝିରେ ଗୋଟେ ଏକୋଇଶିଆ ପାଲା ଜଣେ ଗାୟକ ଆସିଲା, ବିପଦ ଗାଇଲା। ମୁଁ ପାଲାକାରମାନଙ୍କୁ ବି ନିବେଦନ କରୁଛି, ଏକୋଇଶିଆ ପାଲା ଜନ୍ମଦିନ ପାଲାରେ 4 ଘଣ୍ଟା ଗାଇବା ଦରକାର ନାହିଁ, 2 ଘଣ୍ଟା ଯଥେଷ୍ଟ। ଆଉ ଏକଥା ମଧ୍ୟ ମୁଁ ପାଲା ବଂଶକାରମାନଙ୍କୁ କହିବାକୁ ଚାହୁଁଛି, ଯଦି ରାତ୍ରି ପାଇବା ପର୍ଯ୍ୟନ୍ତ ବାଦି ପାଲାରେ ଲୋକ ରହୁନାହାନ୍ତି, ଆମେ ଶିଶୁମାନଙ୍କ ଆଶ୍ରମରେ 6:00 ରୁ 12:00 ପର୍ଯ୍ୟନ୍ତ ପାଲା ହଉ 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 ଗୋଟାଏ ହେଇଯାଏ, 2 ଜଣ ପାଲା କରୁଛନ୍ତି 3-3 ଘଣ୍ଟା। ଏବେ ଗୋଟେ ପାଲା ମଞ୍ଚ ଅନ୍ତେଇ ପାଲା ମଞ୍ଚ ଭାଙ୍ଗି ଯାଇଛି, ମୁଁ ବାରମ୍ବାର ତାଙ୍କୁ ନଗେଇଛି, ମୁଁ ଆରେ ବାବୁ ଲୋକ ହୁଅନ୍ତୁ ନ ହୁଅନ୍ତୁ ତୁମେ ପାଲା ମଞ୍ଚ ନା ଗୋଟିକିଆ ପାଲା କଲେ ଚଳିବ, ମୁଁ କହିଲି ନା ସେ ବାଜି ପାଲା ହଉ ରାତି 12:00 ପର୍ଯ୍ୟନ୍ତ ପାଲା ହଉ। ତେଣୁ ମୁଁ ଯେଉଁଠି ପାରୁଛି ସୁସ୍ଥ ମଞ୍ଚକୁ ଅଭ୍ୟୁତ୍ଥାନ କରିବା ପାଇଁ ମୁଁ ନିବେଦନ କରୁଛି, ନୂଆ ମଞ୍ଚ ବି ସୃଷ୍ଟି କରୁଛି। ଏବଂ ଗୋଟେ ଅନୁଷ୍ଠାନକୁ ବଳିଆ ଯାଏ, ସେ ଗାୟିକାମାନଙ୍କୁ ସବୁବେଳେ ଡାକନ୍ତି, କେବେ କେବେ ଗାୟକମାନଙ୍କୁ ଡାକ, କେବେ କେବେ ଗାୟିକାମାନଙ୍କୁ ଡାକ, କେତେବେଳେ କେବେ ଗାୟକ ଗାୟିକା ଉଭୟଙ୍କ ମଧ୍ୟରେ ବାଜି ପାଲା କର। ସବୁବେଳେ ଗାୟିକାମାନଙ୍କୁ ଡାକିଲେ ଗାୟକମାନେ କ'ଣ କରିବେ? ଗାୟକମାନଙ୍କୁ ଡାକିଲେ ଗାୟିକାମାନେ ବି କ'ଣ କରିବେ? ତେଣୁ ସମସ୍ତଙ୍କୁ ଡାକ। ଏଇ କୁଆଖିଆ ଏଇଟା ହେଉଛି ବାରବାଖିଆ, ମଧୁବନ ପାଖାପାଖି ସେ ପାଲା ଯଜ୍ଞମଣ୍ଡ ଓଡ଼ିଆ ପଟା ଗଛ ସେ ଗାଁ ଭିତରେ, ନଗଲେ ମୋ ପ୍ରତିନିଧି କିଏ ଯାଏ। ତେଣୁ ସବୁବେଳେ ମୁଁ ପ୍ରାର୍ଥନା କରେ, ଏ ଅଧମ ଯେତେବେଳେ ଜନ୍ମ ହେଇଥିଲା, ମୋର ବଡ଼ ଭାଇ ମାତୃଗର୍ଭରୁ ମରିଯାଇଥିଲେ, ଏବଂ ମୁଁ ଯେତେବେଳେ ଜନ୍ମ ହେଲି ସମସ୍ତଙ୍କ ମନ ଭିତରେ ଥିଲା ଏ ପିଲାଟି ବଞ୍ଚିବ କି ମରିବ। ମୋର ମା କୁହନ୍ତି ଗୋଟେ ମୁଣି ଭିତରେ, ଗୋଟା ମୁଣା ଭିତରେ ମୁଁ ଜନ୍ମ ହେଇଥିଲି, ଏବଂ ସମସ୍ତେ ଦେଖିକିରି ସେତେବେଳେ ସ୍ୱାଧୀନତା ସଂଗ୍ରାମୀ ନାରୀ ନେତ୍ରୀ ସରଳା ଦେବୀ ଗାଇଡିଂ ସ୍ପେଶାଲିଷ୍ଟ, ସେ କହିଲେ ହାରେ ପିଲାଟା କ'ଣ ମୃତ୍ୟୁ ଜୀବନ୍ତ, ତେଣୁ କହିଲେ ମୁଣାଟା ମୁଁ କାଟ, ଏତିକି ବେଳେ ଶୁଭିଲା ଶୁଭିଥିଲା ସତ୍ୟନାରାୟଣଙ୍କ ପ୍ରତ୍ୟେ ଆନନ୍ଦ ହେବା। ସେଇ ଜଣେ ଡାକ୍ତର ବା ନର୍ସ ବା କାହାର ଗୋଟେ ବେହେରା ସେମାନଙ୍କର ପାଲା ହଉଥିଲା, ସତ୍ୟନାରାୟଣଙ୍କର ହରିବୋଲ ଯେତେବେଳେ ପଡ଼ିଲା, ମୋର ମାମୁଁ ମା ସେ ପାଣି ଛଡ଼େଇ ଦେଇଥିଲେ, ଇଏ ପିଲାଟି ବଞ୍ଚିଲେ ପ୍ରଭୁ ତମର। ଏବଂ ମୋର ଇଷ୍ଟଦେବ ଶିଶୁ ଅନନ୍ତ ଯେତେବେଳେ ପ୍ରତିଷ୍ଠା ହେଇନଥିଲେ, ଆଶ୍ରମ ପ୍ରତିଷ୍ଠା ହେଇନଥିଲା, ଖାଲି ଗାଦି ପୀଡ଼ା ପାଉଥିଲେ, ସେ ସତ୍ୟାନନ୍ଦ ସାହୁ ନାମକ ଏକ ଲୋକ ଏକ ବଣିଆ ସେ ପାଲା କରିବା ପାଇଁ ଘରେ ପୋଥି ପାଲା କରିବା ପାଇଁ ରାହାମା ହାଟରୁ ପାଲା କଦଳୀ ନେଇକି ଯାଉଥିଲେ, କଦଳୀ ନେଇକି ଯାଉଥିଲେ। ଜଣେ ବଳିଶିଠ ତାର ବାବାଜୀ ଦିଆ ହେଇ କହିଲେ, ଗୋଟେ ଗୋଟିଏ କଦଳୀ ଦିଏ ମୁଁ ଖାଇଲି, ଗୋଷ୍ଠୀକ ପରେ ପୁଣି ଆଉ ଗୋଟିଏ 5ଟି କଦଳୀ ଖାଇଲି, ବୋଲେ ଯା ମୋ ପେଟ ପୁରିଗଲା, ଇଏ ଦଣ୍ଡବତ ହେଇ ପାଦ ଛୁଇଲା ବୋଲି ସେ ଲୋକ ଆଉ ନଥିଲେ। ତେଣୁ ମୋର ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତ ହେଉଛନ୍ତି ପାଲା ପ୍ରେମୀ, ଆଉ ମୋର ଜନ୍ମ ହେଉଛି ଇଏ ସାରଳା ସେ ଭଦ୍ରକାରୀ।
ଭଦ୍ରକାଳୀଙ୍କ ପାଖରେ ଆମେ 108 ଚଣ୍ଡୀ ମଧ୍ୟ କରିଛୁ, ତାଙ୍କ ନେଇ ତାଙ୍କ ପାଇଁ ଭଦ୍ରକ ନାମ ହେଇଛି। ତେବେ ମୋର ଇଷ୍ଟଦେବୀ ହେଉଛନ୍ତି ଜ୍ୟୋତିର୍ପ୍ରଭା, ସେ କିଏ? ସିଏ ହେଉଛନ୍ତି ସାରଳା, ଯାହାଙ୍କର ନାଁ ପ୍ରତ୍ୟେକ କଳାକାର ମାନେ ଧରନ୍ତି। ଆଜି ବି ଆସିଲା ବେଳେ ସେଥିରେ ସେ ସାରଳାଙ୍କର ଗେଟ୍ ପଇଲା, ସିଂହ ବାହିନୀ ସାରଦା ବୋଲି ପାଖରେ ବଦିଗଲା। ମୁଁ ସବୁବେଳେ ନମସ୍କାର କରେ, ବୋଲେ ସିଂହ ବାହିନୀ କାହିଁକି ନାଁ ହେଲା? ସେ କ'ଣ ସିଂହଧଣି ବୁଲୁଛନ୍ତି? ମୁଁ ଦେଖି ସେ ଗୀତ ତାଙ୍କ ପାଖରେ ଏଇଠି ଅଛି କି, କିନ୍ତୁ ମୁଁ ତାକୁ ଆଣିବି କାଲି ଭିତରେ ଥିବ। ସିଂହ କହିଲେ ଅହଙ୍କାର ପ୍ରତୀକ, ଅହଙ୍କାର ରୂପୀ ସିଂହକୁ ଯିଏ ଦମନ କରିଛନ୍ତି ସିଏ ହେଉଛନ୍ତି ସିଂହ ବାହିନୀ। ସେମିତି ତାରିଣୀଙ୍କ କଥା ମନେ ପଡ଼ିଲା, କାରଣ ମୁଁ ତାରିଣୀଙ୍କ ପାଖରେ ଥରେ ଶୋଇଥିଲି। ଗୋଟେ ଭକ୍ତଙ୍କ ଘରେ ଗୋଟେ ବାଘ ଆସି ମୋତେ କହିଲା, ତୁ ଯିବୁନି କି ମୋ ପାଖକୁ? ମୁଁ ମା, ମୁଁ ଯାଉଛି ତା, ମୁଁ ନିଦ ଭାଙ୍ଗିଗଲା। ଏବଂ ସେ କହିଦେଇକରି ଗଲେ, ଆଜିକାଲି ତ ଅନେକ ଧର୍ମଦାୟକମାନେ କହୁଛନ୍ତି ପଥର ଫଟରେ ଠାକୁର ଭାଗରେ କିଛି ନାହିଁ। ମୁଁ ବାସ୍ତବ କଥା କହିବାକୁ ଚାହେଁ, ସେ ତାରିଣୀ କହିଲେ, ସେ ବାଘ ଗୋଟେ କହୁଛି ଏଇ ଘରର ମାଲିକ ଘଟଗାଁ, ତାଙ୍କ ଘରଟା ହେଉଛି ଏଇ ଭଦ୍ରକ ପାଖରେ ଭଣ୍ଡାରୀ ପୋଖରୀ ବେଲଗଡ଼ିଆ, ସେ ଅଛନ୍ତି ଘଟଗାଁରେ। ସେ ଜଣେ ଇଞ୍ଜିନିୟର ନିର୍ମଳ ବାବୁ ବୋଲି, ସେ ନାହାନ୍ତି, ମୁଁ ଶୋଇପାରୁ ଘରେ, ମାନେ ଘଣ୍ଟା ଘରେ ଶୋଇକି ତାଙ୍କ ସ୍ତ୍ରୀ ରୋଷେଇ କରୁଛନ୍ତି, ବାବା ଟିକେ ଖାଇଦେବେ, ତୁମେ ଖାଇକି ମୁଁ ତା ଦେଇକି ଦର୍ଶନ କରି ଚାଲିଛି। ସେ ବାଘ ଆସିକିରି କହୁଛି, ତୁ ଯିବୁ ନାହିଁ କି? ମା, ମୁଁ ଯାଉ, ବିଶ୍ରାମ ନେଇ ଯାଉ। ଏଇ ଘରର ମାଲିକ 108 ଗଡ଼ିଆ ଜାତି ଥିଲା, ବାଡ଼େଇକି ମୁଁ ଉଠିଲି, ତାଙ୍କ ସ୍ତ୍ରୀକି ପଚାରିଲି, କହିଲି ମା, 108 ନଡ଼ିଆ ତୁମେ ତାରିଣୀ କି ଡାକିଥିଲ କି? ସେ କହିଲା, ବାବା ଆମ ପାଇଁ ଆମେ ଡାକିନଥିଲୁ, ଆପଣଙ୍କ ପାଇଁ ଡାକିଥିଲୁ। ଆପଣଙ୍କ ଦେହ ବହୁତ ଖରାପ ହେଲା, ଆପଣଙ୍କ ପୁଅ ବା ଶିଷ୍ୟ ସେ ମାଙ୍କ ପାଖରେ 108 ମାନେ ନଡ଼ିଆ ଡାକିଥିଲେ, ଯେ ମୋତେ ନଡ଼ିଆ ମୁଁ ବାଡ଼େଇ ଦେଇଛି ମା ଆସି କହିଲେ। କିନ୍ତୁ ସଜ୍ଜନ ମାତୃ କୃପା ହେଲେ ପିତାଙ୍କୁ ପାଇବ, ପିତା କୃପା ହେଲେ ନିର୍ବାଣ ଲଭିବ, ଲିଭି ଯିବ ଜୀବନ ଦୀପାଳି, ମା ପଦେଶ ଦା କର ତୁ ଦୟି। ତେଣୁ ଆଉ କ'ଣ କହିବି, ସୃଷ୍ଟି ହେଉଛି ପାଲା, ସେଇ କଥା ଭାବିଥିଲି କହିବା ପାଇଁ, ସେ କହିଲା ବୁଝିପାରିବନି, ଆଉ ଏତେ ସମୟ କହିବିନି, ଆପଣ ପାଲା ଶୁଣନ୍ତୁ। ତେବେ ପାଲାକୁ ବଞ୍ଚାଇ ରଖନ୍ତୁ, ଇଏ ବିଦଗ୍ଧ କଳା ମରି ନାହିଁ କି ମରିବ ନାହିଁ, ଇଏ ପୁଣି ଉଠିବ। ଆଉ ଇଏ ପାଲା ସଂଗଠନ ଆପଣ ଦେଖିବେ, ଇଏ ସ୍ୱତନ୍ତ୍ର ସଂଗଠନ, ଯେଉଁ ଗାୟକ ଗାୟିକାମାନଙ୍କ ପାଖରେ ମାନେ ବିଶେଷ ପାଲା ପଡ଼ୁନି, ତଥାପି ସେ ପାଲାର ପ୍ରୀତି ଛାଡ଼ିପାରୁନାହାନ୍ତି। ତାଙ୍କ ଘରେ ଚାମର ପୂଜା ହେଉଛି ଏବଂ ସେମାନେ ପାଲା ସମ୍ମିଳନୀରେ ଯୋଗ ଦେଉଛନ୍ତି। ଗୋଟିଏ ଲୋକ ଏଇ 3-4 ଦିନ ତଳେ ଏଇ ଗାଁଟା ମନେ ପଡ଼ୁନି, ସେ ପାଲାକାର ନୁହନ୍ତି, ସେ ଜଣେ ଗୋଟେ ଏମିତି ମାନେ ଗୋଟିକିଆ ଲୋକ, ତାଙ୍କର ଚାମର ନାହିଁ କି ମାନେ ପୋଷାକ ନାହିଁ, ମୋତେ କହିଲେ ଚାମର ବାବା ଦେବେ, ଗୋଟେ ପୋଷାକ ଖଣ୍ଡେ ଦେବେ, କ'ଣ ସବୁ କରିବ ନା? ମୁଁ ଆଜ୍ଞା ଯେଉଁଠି ଆମର ସବୁ ଗାଁ ଗଲେ ମୁଁ ଡାକୁଛି, ମୁଁ ଯାଇ ପାଲା କରେ, ପାଲା ଯଦି କର ପାଳିଆ, ତା ପାଳିଆ ପାଳିଆ ଦରକାର, ଏଇ ଯେଉଁ ବୁଦ ବୁଦ ଯେଉଁ ବୁଦଗାନି, ତାଙ୍କୁ ଟିକେ କହିଲେ ସେଇ ଟିକେ କଲ କେମିତି ପାଲା, ଆପଣ ଆଶ୍ଚର୍ଯ୍ୟ ଡାକିଛି ରାଜ୍ୟସ୍ତରୀୟ ପାଲାରେ, କେତେବେଳେ ଘଣ୍ଟା ଏତେ କରିବେ, ମୁଁ ଚାମର ଖଣ୍ଡିଏ ତାକୁ ଦେଇଛି, ଆଉ ପୋଷାକ ଟିକେ ଦେବି। ହଁ, ଏଡ଼େ ସୁନ୍ଦର ପରାଶ୍ରମରେ ଜଗନ୍ନାଥ ବେହେରାଙ୍କୁ ଅନୁକରଣ କରିଛନ୍ତି, ତାଙ୍କରି ଧାରିତାରେ ସେ ପାଲା କରୁଛନ୍ତି, ତାଙ୍କରି ଭଳିଆ ବି ରୁଗା କରୁଛନ୍ତି, ଆଉ ମାନେ ଏମିତି ଗାଇଲେ କାନ ମିଳେ ହାତ ଦେଇ ଯେଉଁ ପାଲା ଖୋଲେ, ସେ ଜଣିକିଆ ଲୋକଟିଏ ମୁଁ ଦେଖିଲି ତ ପ୍ରଦର୍ଶନ, ତେଣୁ ଇଏ ସ୍ୱତନ୍ତ୍ର, ଇଏ ବିଦଗ୍ଧ କଳା କେବେ ମରି ନାହିଁ, ମରିବ ନାହିଁ। ଇଏ ଓଡ଼ିଶା, ଯିଏ ପର୍ଯ୍ୟନ୍ତ ଓଡ଼ିଶା ରହିଛି, ସେ ପର୍ଯ୍ୟନ୍ତ ବା ଭାରତବର୍ଷ ରହିଛି,
ସେ ସତ୍ୟନାରାୟଣ ସେ ମନମୋହନ ମୂର୍ତ୍ତିଙ୍କର କଥା କେବେ ସରିବ ନାହିଁ। ଇଏ ସୃଷ୍ଟି ହେଉଛି ପାଲା, ଆମ ପରିବାର ହେଉଛି ପାଲା। ଏସବୁ କଥା କହି ମୁଁ ସମୟ ନଷ୍ଟ କରିବାକୁ ଚାହେଁନି। ଆପଣମାନେ ପାଲା କରନ୍ତୁ, ପୁଣି କେତେବେଳେ ଡାକିଲେ ସ୍ୱତନ୍ତ୍ର ଭାବରେ ଆମେ ଗୀତା ଭାଗବତ କଥା କହିବା, କିଛି ସେ କଥା କହିବାଟା ଉଚିତ ହେବ ନାହିଁ। ତେଣୁ ପାଲା ବଞ୍ଚି ରହୁ, ପାଲା ମଞ୍ଚକୁ କୌଣସି ଦଳୀୟ ରାଜନୀତି ପ୍ରବେଶ କରି ପାଲା ମଞ୍ଚକୁ ଭାଙ୍ଗି ନଦିଅନ୍ତୁ। ପାଲା ମଞ୍ଚ ଯେମିତି ଅଛି ସେମିତି ଥା, ଯେ ସତ୍ୟର ଘଣ୍ଟି ବାଜୁଥା। ଆପଣମାନେ ତ ସେ ଅନେକ କଥା ମୁଁ ବି ଦେଖିଛି, ଏଥର ରାଜ୍ୟସ୍ତରରେ ତାଙ୍କୁ ଦେବି, ସେ ବେଦି ତେଦି ମତ୍ସ୍ୟ କର୍ଣ୍ଣାଟକ ଉତ୍କଳ ବନାଉଛ ବନାଉଛ ବାଲାକାର ମାନେ ସବୁ ତାକୁ ଗାଏ, ତାକୁ କେଇ ଜଣ ଲୋକ ବୁଝନ୍ତି। ତାକୁ ଗାଇବା ସହିତ ଆଜିର ଅଖଣ୍ଡ ଭାରତର ସଙ୍ଗୀତ ଏ ଅଧମ ଲେଖି ଅଖଣ୍ଡ ଭାରତ, ଅଖଣ୍ଡ ଭାରତ କହିଲେ ଜାମ୍ମୁ ଠାରୁ ଏ କାଶ୍ମୀର ଠାରୁ କନ୍ୟାକୁମାରୀ ନୁହେଁ, ଅମେୟ ବାବୁ ବସିଛନ୍ତି। ଅଖଣ୍ଡ ଭାରତ କହିଲେ ଆଫଗାନିସ୍ତାନ, ଅଖଣ୍ଡ ଭାରତ କହିଲେ ଶ୍ରୀଲଙ୍କା, ଅଖଣ୍ଡ ଭାରତ କହିଲେ ନେପାଳ, ଭୁଟାନ, ଆଉ ପାକ୍ ଅଧିକୃତ କାଶ୍ମୀର, ଚୀନ ଅଧିକୃତ ଆଉ ଗୋଟେ ଜାଗା କ'ଣ, ଇଏ ସବୁ ହେଉଛି ମାନେ କେଉଁ କେଉଁ ମସିହାରେ ଇଏ ସବୁ ଆମଠାରୁ ଅଲଗା ହେଇଗଲେ, କିଏ ମୋଗଲ ସମୟରେ ଗଲେ, କିଏ ଇଂରେଜ ସମୟରେ ଗଲେ। ତେଣୁ ସେଥିପାଇଁ ଗୋଟେ ଲେଖିଛି ମାନେ ଅଖଣ୍ଡ ଭାରତ ସଙ୍ଗୀତ, ଆଉ ଅଖଣ୍ଡ ଭାରତ ଚିତ୍ର ତା ସହିତ ବର୍ତ୍ତମାନର ଭାରତର ଚିତ୍ର ଆଉ ସଙ୍ଗୀତ, ଏଗୁଡ଼ାକ ପାଲାକାରମାନଙ୍କୁ ଦେବା, ଏମାନେ ସବୁ ତାକୁ ନେଇ ପଢ଼ନ୍ତୁ। ଆମେ ପତ୍ରିକାଟି ବାହାରିଥିବ ସେତେବେଳେ ଆପଣମାନେ ଖଣ୍ଡେ ଖଣ୍ଡେ ନେଇ ସେ ପୁରୁଣା କଥାକୁ କହିବା ସହିତ ନୂଆ କଥାକୁ କହିଲେ ଆହୁରି ଭଲ ଲାଗିବ। ଆଉ ପାଲାକାରମାନେ କେବଳ ଯେ ଖାଲି ସେ ରଘୁ ଅରକ୍ଷିତ ରଘୁ ଏ କ'ଣ କାବ୍ୟ କହିବେ ସେମିତି ବି ନୁହଁ, ଇଏ ଆଜିର କୃଷକ, ଆଜିର ଉଜୁଡ଼ି ଉଜୁଡ଼ି ଯାଉଥିବା କୃଷି ସମସ୍ୟା, ଅମୟ ବାବୁ ଯାହା କହୁଥିଲେ ଉଜୁଡ଼ି ଯାଉଥିବା ପରିବେଶ, ସ୍ୱଚ୍ଛ ଭାରତ, ଏହାର ଖାଲି ଜନ୍ମ ନିୟନ୍ତ୍ରଣ ପାଇଁ ପାଲା କଲେ ହେବ ନାହିଁ, ଏସ୍ ପାଇଁ ପାଲା କଲେ ହେବ ନାହିଁ, ଇଏ ସବୁ ପାଇଁ ପାଲାକାରମାନେ ଗୋଟିଏ ଗୋଟିଏ ଶାନ୍ତିଦୂତ, ଅତୀତରେ ଏମାନେ ଶାନ୍ତିଦୂତ ହେବାରେ କାର୍ଯ୍ୟ କରିଛନ୍ତି, ଏବେ କରିଛନ୍ତି। ହଉ ବାବୁ, ମୋର ପାଲା ପରିବାର ମୁଁ କହିନି, ମୋତେ ମାର୍ଗଦର୍ଶକ ରଖ, ସେମାନେ ତାଙ୍କର ସ୍ଥିର କରିଛନ୍ତି, ସବୁଠି ସେ ମାର୍ଗଦର୍ଶକ ବୋଲି ରଖନ୍ତି। ସେମାନେ ମୋତେ ମଧ୍ୟ ଉପାଧି ଦେଇଛନ୍ତି ସଂସ୍କୃତି ସାରଥି, ବିଶ୍ୱପ୍ରେମୀ କଥା ଯେତେବେଳେ ଆମ ପିଲାମାନେ କହିଲେ ଯେ ପିଲା ଯେ ସିଏ ବା ସଂସ୍କୃତି ସାରଥି ମୋତେ ସମ୍ବୋଧନ କରନ୍ତି, ତୁମେ କାହିଁ ଆକୁ ସବୁ ପୁରେଇଲ, ଆଉ ସେ ଯା ହଉ ମୁଁ ସେଇ ସଂସ୍କୃତିର ସାରଥି ନ ହୋଇପାରେ, ସଂସ୍କୃତିର ସେବକ ହେଇ ମୋ ଜୀବନ ଥିବା ପର୍ଯ୍ୟନ୍ତ ଅନନ୍ତ ଭଳିଆ ପରିବାର ଯେପର୍ଯ୍ୟନ୍ତ ଏ ଭାରତବର୍ଷରେ ପୃଥିବୀରେ କାର୍ଯ୍ୟ କରୁଥିବ ସେ ନିଶ୍ଚିତ ପାଲାକାରମାନଙ୍କର ସେବା କରୁଥିବ ଏବଂ ସେ ପାଲା ପରିବେଷଣ କରୁଥିବେ, ଏ କଥା କହି ମୋର ପାଲା ପରିବାରର ଏବଂ ଏ ଗ୍ରାମର ଏବଂ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କର ଶୁଭକାମନା କରି ସମସ୍ତଙ୍କୁ ସତ୍ୟନାରାୟଣଙ୍କ ରୂପରେ ନମସ୍କାର କରି ମୋ ଭାରତ ମାତା ମୋ ଉତ୍କଳ ଧରଣୀର ଜୟ କହି ଆଜି ବଳିଆ ବିଦାୟ ନେବ। ମୁଁ ଗଲେ ପୁଣି କଟକରେ ପହଞ୍ଚିବି, ମୋ ପାଦ ସ୍ପର୍ଶ କରିବା ପାଇଁ ଦଣ୍ଡବତ ହେବା ପାଇଁ ଆଦୌ ପ୍ରତିଯୋଗିତା କରିବେ ନାହିଁ। ପାଲା ଶୁଣନ୍ତୁ, ମୁଁ ଗାଡ଼ିଟାକୁ ଠକ୍ ଠକ୍ ଚାଲିଯିବି, ଆଉ ପୁଣି ଦରକାର ପଡ଼ିଲେ ଏହି ପବିତ୍ର ଗାଁକୁ କେଡ଼େ ସୁନ୍ଦର ନାଁ ଦିଏ ଜଗନ୍ନାଥ ପ୍ରସାଦ, ଇଏ ଗାଁର ନାଁ, ତେଣୁ ଇଏ ମହାପ୍ରସାଦର ଗାଁ, କିଏ ଇଏ ନାଁଟି ଦେଇଥିଲା କି ସୁନ୍ଦର ଗାଁ ନାଁ, ଆମର ଛୋଟିଆ ନାଁ ଅଳପ ତାର କାୟା ଭାବିଲେ ଘରେ ତାହାରି ରୂପ ଲାଗି ମୋତେ। ହଉ ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ସତ୍ୟ, ଜୟ ସତ୍ୟନାରାୟଣ।